ଦେଖନ୍ତୁ, ଦୀର୍ଘ 10-15 ଦିନ ହେଲା ବଲାଙ୍ଗୀରରେ ବହୁତ ଲଗାଣ ବର୍ଷା ଚାଲିଛି। ସେଥିର ଲାଗି ସବୁ ଜାଗାରେ ୱାଟର ଲଗିଂ, ପ୍ରାୟ କେତେଟା ଜାଗାରେ ୱାଟର ଲଗିଂର ପ୍ରୋବ୍ଲେମ୍ ହେଇଛି। ଆଉ ଆମର ଆଜି ଆସିଛି ଏଇଟା ଲକ୍ଷ୍ମୀ ଯୋଉ ପାଖେ, ଏଇ ଜାଗାର ଲୋକାଲିଟିର ଲୋକମାନେ ଆମକୁ ଜଣେଇଥିଲେ ଯେ ଗେଟ୍ଟା ଖୋଲା ନାଇଁ ହେବାର, ହେଥିର ଲାଗି ପାଣିଟା ବଢିଗଲାନ। ଆଉ ଯେନ୍ ପ୍ରକାରରେ 2019ରେ ଗୋଟେ କୃତ୍ରିମ ବନ୍ୟା କିଛି ଥିଲା, ଯେନ୍ ଅସୁବିଧାର ଲାଗି, ସେ ପ୍ରକାର ପୁରାପୁରି ଠିକ୍ ସେନ୍ତା ଏକା ସିଚୁଏସନ୍ ହେଇଥିଲା। ତ ଆମେ ଜିଲ୍ଲା ପ୍ରଶାସନକୁ ଜଣାଲୁ ଆଉ ତାଙ୍କର ନିର୍ଦ୍ଦେଶରେ ସବୁ ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ଏଇ ଜାଗାର ତାର ଗେଟ୍ଟା ଖୋଲା ଯାଇଛି ଆଉ ଆଗକେ ପାଣିଟା ପଳେଇ ଯିବା ଆଉ କିଛି ଅସୁବିଧା ନାହିଁ। ତା ଛଡ଼ା ବଲାଙ୍ଗୀର ଅନ୍ୟ ଜାଗା ମାନକେ ବି ଆମେ ଯାଇକରି ବୁଲି ବୁଲି ଦେଖୁଛୁ, ଯେନ୍ ଜାଗାରେ ବି ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛି। ଆଉ ତୁରନ୍ତ ଆମର ମ୍ୟୁନିସିପାଲିଟି ତରଫରୁ ଯେନ୍ ଟିମ୍ଟା ଗଢ଼ା ଯାଇଛି, ସାନିଟେସନ୍ ଏକ୍ସପର୍ଟ ଅଛନ୍, ସବୁ ଆମର ସବୁ ଷ୍ଟାଫ୍ ବି ଅଛନ୍, ସେ ଜାଗାକେ ଯାଇକି ତୁରନ୍ତ ସୁବିଧା ଦିଆଯିବ। ଦେଖୁନ୍, ସେ ପ୍ରକାରର ଅସୁବିଧା ନାଇଁ ହଉ ବୋଲିକିରି ଆମେ ତୁରନ୍ତ ପଦକ୍ଷେପ ନେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଆଉ ଏମ୍ଆଇ ଡିପାର୍ଟମେଣ୍ଟ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଆସିକରି ଗେଟ୍ଟା ଖୋଲା ଯାଇଛି ଆଉ ପାଣି ଇହାଦେ ବହୁତ ବଢିଆ ହିସାବରେ ଯାଉଛି ଆଉ ସେ ପ୍ରକାର ଅସୁବିଧା ନାହିଁ ହୁଏ ବୋଲିକି ଆମର ଆଶା। 2019ର ଯେନ୍ ଗୋଟେ କୃତ୍ରିମ ବନ୍ୟା ହେଇଥିଲା, ସେଟା ଆଜି ତକ୍ ବି ବଲାଙ୍ଗୀରବାସୀ ଭୁଲି ନାଇଁ ପାରି। ଆଉ ସେ ପ୍ରକାର ଠିକ ଅସୁବିଧା ହେଇଥିଲା। ତ ସେଥିର ଲାଗି ଆମର ସମସ୍ତଙ୍କୁ, ଆମର ଷ୍ଟାଫ୍ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇଲି। ସମସ୍ତେ ଆସିକି କୋଅପରେଟ୍ କଲେ ଆଉ ସୁବିଧା କରାଯାଇଛି।